ମାନନୀୟ ବାଚସ୍ପତି ମହୋଦୟ, କଳାହାଣ୍ଡି ଜିଲ୍ଲା ମୋର ନିର୍ବାଚନ ମଣ୍ଡଳୀ ନର୍ଲାକୁ ଏନ୍ଏସି ଘୋଷଣା କରିଥିବାରୁ ରାଜ୍ୟ ସରକାରକୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ବାଚସ୍ପତି ମହୋଦୟ, 2024 ମସିହାରେ ଓଡ଼ିଶା ସରକାର ନର୍ଲା ନିର୍ବାଚନ ମଣ୍ଡଳୀ ଏବଂ ଏମ୍ ରାମପୁରକୁ ଏନ୍ଏସି ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ। ବର୍ତ୍ତମାନ ଏହି ସରକାର ନର୍ଲାକୁ ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ ଦୁଃଖର ବିଷୟ ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ନ ଜଣାଇ ଉକ୍ତ ନିଷ୍ପତ୍ତିକୁ ପରିବର୍ତ୍ତନ କରି ଏମ୍ ରାମପୁରକୁ ଏନ୍ଏସି ଘୋଷଣା କରିନାହାନ୍ତି। ତେଣୁକରି ଏମ୍ ରାମପୁରକୁ ବର୍ତ୍ତମାନ ଏନ୍ଏସି ଘୋଷଣା କରାଯିବ କି? ଯଦି ହଁ, ତେବେ କେବେ ସୁଦ୍ଧା କରାଯିବ? ମହୋଦୟ, ଏହି ପବିତ୍ର ଗୃହରେ ଦାବି କରୁଅଛି କି ଯେ ଏମ୍ ରାମପୁରକୁ ଏନ୍ଏସି ଘୋଷଣା କରାଯାଉ ଏବଂ ଘୋଷଣା କରାହୋଇଥିବା ନର୍ଲାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯାଉ। ମାନ୍ୟବର ବିଧାୟକ ଶ୍ରୀ ଅମର ନାୟକ।